ଦୁଃଖ ଯେବେ ଆସେ ମଣିଷ ଜୀବନରେ, ନ କହିକି ଆସେ। ହଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜୀବନରେ ଆସିଛି ଦୁଃଖ। ଗୋଟେ ନୁହେଁ, ଦୁଇ ଦୁଇଟି ଦୁଃଖ। ଆଜି ଗୋଟେ ଦିନରେ ଭାରତୀୟ ଟିମ୍ରୁ କ୍ୟାପ୍ଟେନସିପ୍ରୁ ବିଦା ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଛାଡ଼ପତ୍ର ଦେଲେ ସ୍ତ୍ରୀ ନତାଶା। ନତାଶା ତାଙ୍କ ଆଜି ସୋସିଆଲ ମିଡ଼ିଆ ଏକ ପୋଷ୍ଟରେ ଲେଖିଛନ୍ତି, ଆମେ ଉଭୟ ଉଭୟ ଡିସିସନରେ ଅଲଗା ହେଇଛୁ, କାହାକୁ ନେଇ ଆମେ ଦୋଷ ଦେଇନାହୁଁ। ଆଜିଠାରୁ ଆମେ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇ ରହିବୁ। ଆଉ ଏପଟେ ଆଇସିସିର ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଟି20ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ହେବେ ନାହିଁ, ତାଙ୍କ ଜାଗାରେ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନ୍ ଭାବେ ନିର୍ବାଚନ କରାଯାଇଛି। 4 ବର୍ଷ ପୂର୍ବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶାଙ୍କର ପ୍ରେମ ବିବାହ ହୋଇଥିଲା। 2020 ମସିହା ମେ 31 ତାରିଖରେ ନତାଶା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବିବାହ କରିଥିଲେ। ହାର୍ଦ୍ଦିକ ଏବଂ ନତାଶାଙ୍କର ଏକ ପୁତ୍ର ସନ୍ତାନ ବି ଅଛି, ଯାହାର ନାମ ଅଗସ୍ତ୍ୟ। ଆଉ ଏବେ ସେ ଅଗସ୍ତ୍ୟକୁ ନେଇ ଉଠୁଛି ପ୍ରଶ୍ନ, କାହା ପାଖରେ ରହିବ ପୁଅ ଅଗସ୍ତ୍ୟ? ଏହାର ଉତ୍ତରରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ଅଗସ୍ତ୍ୟ ଆମ ଦୁଇ ଜଣଙ୍କ ସହମତିରେ ରହିବ।